नमस्कार मध्यान खबर विस्मी प्रथम देखा हेडलाइंस बालेश्वर भोट पर टंका एक नंबर वार्ड आसला संघातिक अभियोग आदिवासी साहिरे बीजेडी पर टंका बांटुवा अभियोग महिला अटक सेपटे 160 नंबर बूथ में चिरकुट बांटुछि पुलिस तीर्तोल भी आसला संघातिक अभियोग भोट ग्राउंड में हेरफेर घरे नथिबा बेले जोड़े भोटरों ना चंचकता करी भोट दि जाइथिबा अभियोग अनशनरे बसिले 80 वर्षिया वृद्धा बालेश्वर तीर्तोल उपनिर्वाचन मतदान जारी आज दिन 11 सुधा बालेश्वर 37.60% भोटिंग तीर्तोल 24.93% मतदान कोविड कटक चली भोट ग्रहण बिहार द्वितीय पर्याय भोट ग्रहण जारी कोविड कटक 17 जिलार 94 सेट पर चली मतदान दिन 12 सुधा बिहार 19.55% भोटिंग प्रति बूथ में सुरक्षा कड़ाकड़ी राजधानी में मातिले गंजे माफिया दावी कारे कंधमाल भुवनेश्वर को आसुला गंजे पुलिस हाथ में दुई अभियुक्त लक्षाधिक टंकार गंजे जबत गंजाम प्रमोदीन को न्याय के हत्यार 6 मास पर कार्यानुष्ठान सुन सीबीआई तदंत दाबी आरडीसी कार्यालय सम्मुखें परिवार लोकों धारणा संदेहजनक भाव नदी पठार उद्धार होता मृतदेह आज 1201 नुआ पॉजिटिव चिन्हट संगरोधु 697 और लोकाल केस 504 आउ 12 जीवन नेला महामारी राज्य में मोट कोरोना मृत्यु संख्या 1352 को वृद्धि दुर्दांत अपराधी शेख सुलेमान को हत्या खोर्धा चणनी गांठारे रास्ता कड़ मृतदेह उद्धार दुई जन को अटक रखी पुलिस तदंत घटनास्थल साइंटिफिक टीम छानभेद एवं बलि देवाई योजना पंड कलाहांडी रांकावाल अंचल दुई युवक को अटक रखिले ग्रामवासी बलि व्यवहृत सामग्री जबत बलि देवाई युवक मैंने आसीथिबा संदेह एवं देखिबा संपूर्ण खबर पूरा शासन काल साजुच्छ बीजेडी एजेंडे देखु बालेश्वर मतदान चली बेले केमी चिरकुट बंटा चली निजे पुलिस अफिसर जन को यही चिरकुट बांटुवार दृश्य देखा जाए बालेश्वर बूथ नंबर 160 भिडियो एवं भाइराल होबार लगी बूथ में नियोजित पुलिस सुरक्षा दायित्व में ना शासन दल पाई पुलिस दायित्व को नहीं उठी प्रश्न निर्दिष्ट दल पाई काम करुच्छे कि पुलिस यह कौन आचरण विधि उल्लंघन नुहे कि अनेपटे भोट दिन टंका कारबार मयूरभंज महिला आसी बालेश्वर नोट बांटुवा अभियोग संगीन कथा सामना को आसी बालेश्वर एक नंबर वार्ड जो जड़े महिला और तक किसी समर्थकों को लोक घेरी जाते शेष में सदर थाना पुलिस अटक अच्छा से ही महिला जनक तेज सब बड़ कथा से ही महिला और समर्थक शासक बीजेडी दल रहा अभियोग कर स्थानीय बासिंदा बालेश्वर रे भोट पाई टंका बंटा मयूरभंज महिला बालेश्वर रे बांटुले टंका एभली संगीन अभियोग बालेश्वर सदर निर्वाचन मंडल पुराणा बालेश्वर एक नंबर वार्ड कह आदिवासी साहिरे चली भोट किना किसी समर्थकों सह महिला जनक टंका बांटा को आसा कहार भितर किसी स्थानीय लोकों हाबुड़े पड़ जाते महिला ठीक अच्छे किंतु भौणी घर आप काले आसते चल था ना पर दिन आसे चल किंतु आगे आज जो निर्वाचन टाइम रे बहुत टाइम रे सर आउरी तीन चार जन चार तो गाड़ी कहीं छाड़ी गले बाइक कहीं छाड़ी गले इलेक्शन टाइम रे टंका बांटी अभियोग इलेक्शन टाइम रे टंका बांटिया इलेक्शन टाइम रे टंका बांटिया बालेश्वर रे विजय पाई बीजेडी रो टंका फॉर्मूला एभली अभियोग आनी स्थानीय बासिंदा आ महिला संदेहजनक उत्तर यही कथा को आहुरी प्रमाणित कर ठीक अच्छे किंतु भौणी घर आप काले आसते चल था ना पर दिन आसे चल किंतु आगे आज जो निर्वाचन टाइम रे बहुत टाइम रे
ସାର୍ ଆହୁରି ତିନି ଚାରି ଜଣ ଆସିଥିଲେ ଚାରି ଜଣ ତ ଗାଡି କାହିଁକି ଛାଡ଼ି ଗଲେ ଆପଣଙ୍କ ବାଇକ୍ କାହିଁକି ଛାଡ଼ି ଗଲେ ଆପଣ ଆପଣ ଇଲେକ୍ସନ ଟାଇମ୍ରେ ଟଙ୍କା ବାଣ୍ଟିଛନ୍ତି ଏହା ଅଭିଯୋଗ ହେଇଛି ଆପଣ ଇଲେକ୍ସନ ଟାଇମ୍ରେ ଟଙ୍କା ବାଣ୍ଟିବା ପାଇଁ ଆସୁଛନ୍ତି ଆପଣ ଇଲେକ୍ସନ ଟାଇମ୍ରେ ଟଙ୍କା ବାଣ୍ଟିବା ପାଇଁ ଆସୁଛନ୍ତି ବୁଥ୍ ପାଖରେ ନିର୍ବାଚନ ଦିନ ମହିଳାଙ୍କର କଣ କାମ ଥିଲା ସେ ସତରେ ତାଙ୍କ ଭଉଣୀ ଘରକୁ ଆସିଥିଲେ ନା ଟଙ୍କା ବାଣ୍ଟିବାକୁ ଆସିଥିଲେ ଯଦି ଲୋକଙ୍କର ଅଭିଯୋଗ ସତ ତାହେଲେ ଏହା ନିହାତି ସାଂଘାତିକ କଥା ଯାହାକି ନିରପେକ୍ଷ ନିର୍ବାଚନ ଓ ଶାସକ ଦଳର ସ୍ୱଚ୍ଛ ନିର୍ବାଚନ ଦାବି ଉପରେ ପ୍ରଶ୍ନ ଉଠାଇଛି 112A ବୁଥ୍ ଏଠାରେ କିଛି ସକାଳୁ ସକାଳୁ କିଛି ଶାସକ ଦଳର ତୁଙ୍ଗ ନେତା ଯେଉଁମାନଙ୍କ ଘର ମୟୂରଭଞ୍ଜ ବାଲେଶ୍ୱର ଡିଷ୍ଟ୍ରିକ୍ଟ ବି ନୁହେଁ ସେମାନେ ସକାଳୁ ଆସି ଏଠାରେ ଟଙ୍କା ବାଣ୍ଟୁଥିବାର ଆମେ ଦେଖିବାକୁ ପାଇଲୁ ଯେତେବେଳେ ମୁଁ ଖବର ପାଇଲି ମୁଁ ତୁରନ୍ତ ଆସି ସେମାନଙ୍କୁ ବିରୋଧ କଲି ବିରୋଧ କରିବା ସହିତ ମୋତେ ଦେଖିକି ସେମାନଙ୍କର 4-5 ପିଲା ବାଇକ୍ ଛାଡ଼ି ଦୌଡ଼ି ପଳାଇଲେ ଆଉ କିଛି ବାଇକ୍ ସହ ବି ପଳାଇଲେ କିନ୍ତୁ ସେଠାରେ ଉପସ୍ଥିତ ଥିବା ଯେଉଁ ମ୍ୟାଡ଼ାମ୍ ଆପଣଙ୍କ ଭିଜୁଆଲରେ ଆସୁଥିବ ଦେଖିବେ ସେ ମ୍ୟାଡ଼ାମ୍ ଆଉ ସେ ସାର୍ ଯିଏ ଆସିଥିଲେ ସେମାନଙ୍କୁ ଆମେ ଆମ ପିଲା ଅଟକ ରଖିଲେ ଆମ ଗ୍ରାମବାସୀମାନେ ଅଟକ ରଖିଲେ ଅଟକ ରଖି ବର୍ତ୍ତମାନ ଟାଉନ୍ ଥାନା IIC ଏବଂ ନୋଡାଲ୍ ଅଫିସରଙ୍କୁ କଲ୍ କରି ତାଙ୍କୁ ଡକାଇ ତାଙ୍କୁ ହ୍ୟାଣ୍ଡଓଭର କରେଇଲୁ ଆମେ ବାସ୍ ଜାଣିବା ପାଇଁ ଚାହୁଁଛୁ ଶାସକ ଦଳ ଗୋଟେ 28 ପିଲା 28 ପିଲାକୁ ହରେଇବା ପାଇଁ ନାକେ ଦମ ହେଇଗଲାଣି ଶାଢ଼ୀ ବାଣ୍ଟିଛି ଟଙ୍କା ବାଣ୍ଟିଛି ତଥାପି ମନ ପୁରିଲାଣି ଗୀତା ଧରି ଶପଥ କରୁଛି ଶପଥ କରେଇ କୁହ ଆପଣମାନେ ଭୋଟ ଦେବେ ଛି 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 ସରକାର ଏ ଯେଉଁଠି ଜଣାପଡ଼ୁଛି ସେମିତି ସ୍ପେସିଫିକ୍ ବୁଥ୍ ନମ୍ବର ତ ମୋର ମନେ ନାହିଁ କିନ୍ତୁ ଯେଉଁଠି କମ୍ପ୍ଲେନ୍ ଆସୁଛି ଆମର ସେଠି ପୋଲିସ ପ୍ରମ୍ପ୍ଟ ଆକ୍ସନ୍ ନେଉଛି ଯିଏ ବି କିଛି ଭୋଟରମାନଙ୍କୁ ପ୍ରଲୋଭିତ କରିବା ପାଇଁ କିଛି ବି ଚେଷ୍ଟା କରୁଛି ତ ତା ବିରୁଦ୍ଧରେ ଆଇନ ଅନୁସାରେ ଯାହା କାର୍ଯ୍ୟ ନେବା କଥା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଘଟାକୁ ନେଇ ଦେଖାଯାଇଥିଲା ଉତ୍ତେଜନା ପୋଲିସ ବି ପହଞ୍ଚି ମହିଳାଙ୍କୁ ସଦର ଥାନାରେ ଅଟକ ରଖି ପଚରା ଉଚରା କରୁଛି ବାଲେଶ୍ୱର ଭିଡିଓ ଜର୍ନାଲିଷ୍ଟ ଜ୍ଞାନରଞ୍ଜନଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ଜଗତସିଂହପୁର ଜିଲ୍ଲା ତିର୍ତୋଲରୁ ବି ଆସିଲା ସାଂଘାତିକ ଅଭିଯୋଗ 204 ବୁଥ୍ରେ ଭୋଟ୍ ଗ୍ରହଣରେ ହେରଫେର ଜଣେ ଭୋଟରଙ୍କ ନାଁରେ ଚଞ୍ଚକତା କରି ଭୋଟ୍ ଦିଆଯାଉଥିବା ଅଭିଯୋଗ ହୋଇଛି ମୁଁ ତ ଘରେ ନଥିଲି ମୋ ଭୋଟ୍ ଦେଲା କିଏ ବୋଲି ପ୍ରଶ୍ନ ଉଠାଇଥିଲେ 80 ବୃଦ୍ଧା ଚଞ୍ଚଳା ପ୍ରଧାନ ସମ୍ବଲପୁର ଗାଁର ଏହି ବୃଦ୍ଧ ଭୋଟ୍ ଦେବା ପାଇଁ ଆସିଥିବା ବେଳେ ତାଙ୍କ ଭୋଟ୍ ଦିଆଯାଇଥିବା କହିଥିଲେ ବୁଥ୍ ଦାୟିତ୍ୱରେ ଥିବା ପ୍ରିଜାଇଡିଂ ଅଫିସର ପୂର୍ବରୁ ତାଙ୍କ ଭୋଟ୍ ପୋଷ୍ଟାଲ ବାଟାଲିୟନ୍ରେ ଦିଆଯାଇଥିବା ନେଇ କହିଥିଲେ ପ୍ରିଜାଇଡିଂ ଅଫିସର ଏହାକୁ ନେଇ ପ୍ରଶ୍ନ ଉଠାଇଥିବା ସହ ବୁଥ୍ ଆଗରେ ଅନଶନରେ ବସିଛନ୍ତି 80 ବୃଦ୍ଧା ଭୋଟ ନଦେଲେ ମୁଁ ଯିବିନି ମୋ ଭୋଟଟା ମୁଁ ଦେଇନାହିଁ ମୋ ଭୋଟଟା କିଏ ଦେଲା ମୋ ଭୋଟଟା ମୁଁ ଦେଇନାହିଁ ମୋ ଭୋଟଟା କିଏ ଦେଲା ମୁଁ ତ ଘରେ ନଥିଲି ଦେଲା କି ଅନ୍ୟପଟେ ବାଲେଶ୍ୱର ସଦର ଏବଂ ତିର୍ତୋଳ ଉପନିର୍ବାଚନ ପାଇଁ ଚାଲୁଛି ଭୋଟିଂ ସକାଳ 7 ଆରମ୍ଭ ହୋଇଛି ମତଦାନ ଦିନ 11 ସୁଦ୍ଧା ବାଲେଶ୍ୱରରେ 27.60% ଭୋଟିଂ ହୋଇଥିବା ବେଳେ ତିର୍ତୋଳରେ 11 ସୁଦ୍ଧା 24.93% ମତଦାନ ହୋଇଛି ଏହାକୁ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି ତେବେ 15 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 4.5 ଲକ୍ଷରୁ ଅଧିକ ମତଦାତା କରୋନା କଟକଣା ଭିତରେ ଚାଲିଛି ଭୋଟ୍ ଗ୍ରହଣ ସମସ୍ତ ପୋଲିଂ ଏଜେଣ୍ଟଙ୍କର ସ୍କ୍ରିନିଂ କରାଯାଇ ସୁସ୍ଥ ଅଫିସରଙ୍କୁ ନିୟୋଜିତ କରାଯାଇଛି ପ୍ରତି ବୁଥ୍ଗୁଡ଼ିକୁ ସାନିଟାଇଜ୍ କରାଯାଇଛି 3500 ପୋଲିଂ କର୍ମଚାରୀଙ୍କ ସମେତ 800 ଆଶାକର୍ମୀ ଏବଂ 800 ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଛି ସମୁଦାୟ 6 କମ୍ପାନୀ ଏବଂ କେନ୍ଦ୍ରୀୟ ସୁରକ୍ଷା ବଳ 90 ପ୍ଲାଟୁନ୍ ପୋଲିସ ଫୋର୍ସ 251 ପୋଲିସ ଅଫିସର ନିୟୋଜିତ ଅଛନ୍ତି ଭୋଟ୍ ସକାଳ 7 ସନ୍ଧ୍ୟା 6 ଯାଏଁ ହେବ ଆସନ୍ତା 10 ନିର୍ବାଚନ ଫଳାଫଳ ଘୋଷଣା କରାଯିବ ଆଲୋଚନା କରିବା ଆମ ସହିତ ଜଗତସିଂହପୁର ତିର୍ତୋଳରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୁଶାନ୍ତ ସାହୁ ସୁଶାନ୍ତ ଯଦି କହିବା ଯାହା ସୂଚନା ମଧ୍ୟ ଦେଇଛନ୍ତି କି 11 ସୁଦ୍ଧା ତିର୍ତୋଳ କହିବା କି 24.93% ମତଦାନ ହୋଇଛି ତେବେ ବର୍ତ୍ତମାନ ଗୋଟାଏ ବାଜିଲାଣି ଗୋଟେ ପର୍ଯ୍ୟନ୍ତ କେତେ ମତଦାନ ହୋଇଛି ଅନ୍ୟପଟେ ଜାଣିବା ପାଇଁ ଚାହିଁବି କିଭଳି ରହିଛି ଭୋଟରଙ୍କ ମୁଡ୍ ନିଶ୍ଚିନ୍ତ ଭାବେ ବିସ୍ମି ଆପଣ ଯାହା ସୂଚନା ଦେଉଥିଲେ 11 ସୁଦ୍ଧା କେତେ ମତଦାନ ହେଇଛି ତେବେ ଆମେ ମଧ୍ୟ ଗୋଟେ ବୁଥ୍ରେ ଅଛୁ ଆମେ ଅଛୁ ଏଇ ତିର୍ତୋଲ ନିର୍ବାଚନ ମଣ୍ଡଳୀର ବରୁଣପଡ଼ା ସ୍କୁଲରେ ଅଛୁ ଏଠି ଗୋଟେ ବୁଥ୍ ଅଛୁ ଆମ ସହିତ କିଛି ଜଣ ଭୋଟର ଅଛନ୍ତି ଆମେ ସେମାନଙ୍କ ସହ ଆଲୋଚନା କରିବା ସେମାନେ ବର୍ତ୍ତମାନ ସୁଦ୍ଧା ଭୋଟ୍ ଦେଇସାରିଲେଣି କ'ଣ କହିବେ ଭାଇ ଆପଣ ଯେଉଁ ଭୋଟ୍ ଦେଇ ଆସିଲେ କ'ଣ କେମିତି ବ୍ୟବସ୍ଥା ଥିଲା ନା ମୁଁ ତ ଯେତେବେଳେ ଭୋଟ୍ ଦେଇ ଆସିଲି ସେତେବେଳେ ବ୍ୟବସ୍ଥା ଭଲ ଶାନ୍ତି ଶୃଙ୍ଖଳା ଥିଲା ତା କିଛି ସମୟ ପୂର୍ବରୁ ମୁଁ ଆସିଥିଲି ଆଗରୁ ଭୋଟ୍ ଦେବା ପାଇଁ ଦେଖିବା ପାଇଁ ସେତେବେଳେ ପରିସ୍ଥିତି କିଛି ଅଶାନ୍ତ ଥିଲା ଶାସକ ଦଳର କିଛି କର୍ମୀ ଯେଉଁମାନେ କି ଭୋଟର ନୁହନ୍ତି ଏ ବୁଥ୍ର
ଆମ ଏ ବୁଥରୁ ଯେଉଁମାନେ ଭୋଟର ନୁହନ୍ତି ସେମାନେ ବୁଥ ଭିତରେ ଜବରଦସ୍ତ ପଶିଥିଲେ ମୁଁ ଦେଖିଲି। ତାକୁ ଅବଶ୍ୟ ପୋଲିସ ଭାଇମାନେ ସହଯୋଗ କରି ସେମାନଙ୍କୁ ବାହାର କରି ସେମାନେ ଏଠି ରହିକିନା ଲୋକଙ୍କୁ ପ୍ରଭାବିତ କରୁଥିଲେ ଶାସକ ଦଳକୁ ସପୋର୍ଟ କରିବା ପାଇଁ। ବରମ୍ପଡ଼ା ଗାଁରେ ଆମର 1 ନମ୍ବର 2 ନମ୍ବର 3 ନମ୍ବର ୱାର୍ଡ଼ 3ଟା ୱାର୍ଡ଼ ଏଠି ଆଟାଚ ଅଛି। ପାଖାପାଖି 60% ମତଦାନ ସରିଗଲାଣି। ଏବେ ସୁଦ୍ଧା ସାଥୀ ସଙ୍କଡ଼ା ଚାଲିଛି, କିନ୍ତୁ ଶାସକ ଦଳ ପୁରା ଚାପ ପକାଉଥିଲେ। ତାଙ୍କ କର୍ମୀମାନେ ଭିତରେ ଥିଲେ, ଯେଉଁକି ଶଙ୍ଖ ଚିହ୍ନର ବିଭିନ୍ନ ପ୍ରକାର ଜିନିଷ ପକାଇ ଦେହରେ ଭିତରେ ବୁଥ ଭିତରେ ଥିଲେ, ଆସିଥିଲେ। ଯେଉଁମାନେ କି ଏରିଆର ଭୋଟର ବି ନୁହନ୍ତି ସେମାନେ ଆସିଥିଲେ। ଆଉ କିଛି ପଞ୍ଚାୟତର ଲୋକପ୍ରତିନିଧି ଏ ପଞ୍ଚାୟତର ଯେଉଁମାନେ ଶାସକ ଦଳକୁ ସମର୍ଥନ କରିବା ପାଇଁ ପ୍ରଭାବିତ କରିଥିଲେ ଏରିଆରେ ଥିଲେ। ପୋଲିସ ଭାଇ ସହଯୋଗ କରି ଅଛି, ଭଲସେ ଭୋଟ ହେଉଛି, ଯେମିତି ଭୋଟ ହେବା କଥା ବର୍ତ୍ତମାନ ଠିକ୍ ଠାକ୍ ଚାଲିଛି ସବୁ ଏବେ ସୁଦ୍ଧା। ଆଉ ଗୋଟେ କଥା, ଆପଣ ଭୋଟ ଦେଇକି ଆସିଲେ କ'ଣ ଦେଖିଲେ, ପ୍ରାର୍ଥୀକି ଦେଖି ଭୋଟ ଦେଇଛନ୍ତି ନା ଦଳକୁ ଦେଖି ଭୋଟ? ନା ନା, ମୁଁ ପ୍ରାର୍ଥୀକି ଦେଖି ଭୋଟ ଦେଇଛି, ସବୁବେଳେ ମୁଁ ପ୍ରାର୍ଥୀକି ଦେଖି ହିଁ ଭୋଟ ଦିଏ, କୌଣସି ଦଳକୁ ମୁଁ ସପୋର୍ଟ କରେନି, ଏଇଟା ବ୍ୟକ୍ତିଗତ ମତ ମୋର। ଆପଣଙ୍କ ଅଞ୍ଚଳର ଉନ୍ନତି ପାଇଁ କେଉଁ ନେତା ଆପଣଙ୍କୁ ଦରକାର? ଉଚ୍ଚଶିକ୍ଷିତ ଯୁବକ ଦରକାର। ଏ ଅଞ୍ଚଳ ବହୁତ କିଛି ସମସ୍ୟା ଅଛି, ଗୋଟେ ବହୁତ କିଛି ଏମ୍ପ୍ଲୟମେଣ୍ଟ ଦେଇଥିଲା ଆମ ଏରିଆର ଲୋକଙ୍କୁ, ଦୀର୍ଘ 20 ବର୍ଷ ହେଲା ବନ୍ଦ ହୋଇପଡ଼ିଛି। ସରକାର ଦଳ ଏଠି ବିଧାୟକ ବାର ବାର ଜିତୁଛନ୍ତି, ସେମାନେ କିଛି ସେମିତି କଲେନି। ଯାହାବି ସୂତାକଳରେ ବହୁତ କିଛି ଏମ୍ପ୍ଲୟମେଣ୍ଟ, ଆମେମାନେ ବି ଜବ୍ ପାଇପାରିଥାନ୍ତୁ, କାମ ପାଇପାରିଥାନ୍ତୁ, ବେକାର କିଛି ହୋଇପାରିଲାନି। ବହୁତ ଏମ୍ପ୍ଲୟମେଣ୍ଟର ବହୁତ ସୁଯୋଗ ଅଛି, ଏମାନେ କାର୍ଯ୍ୟକାରୀ କଲେନି। ଏମାନେ ଚାହିଁଥିଲେ ନିଶ୍ଚିନ୍ତ ହୋଇପାରିଥାନ୍ତା। ସରକାର ଅଛି ତାଙ୍କର, ବିଧାୟକ ତାଙ୍କର, ଏମ୍ପି ତାଙ୍କର, ପଞ୍ଚାୟତ ତାଙ୍କର, ସବୁ ତାଙ୍କର, କିନ୍ତୁ ସେମିତି କିଛି ସହଯୋଗ କଲେନି, ଯାହାଫଳରେ କି ସୂତାକଳ ଡେଭଲପମେଣ୍ଟ ହୋଇପାରିଲାନି। କୋଟି କୋଟି ଟଙ୍କାର ସମ୍ପତ୍ତି ଖତ ହେଉଛି, ବହୁତ ଦୁଃଖ ଲାଗୁଛି ଏଗୁଡ଼ା ଦେଖିଲା ବେଳକୁ। ନିଶ୍ଚିତ ଭାବେ ବିସ୍ମୟ ଦେଖୁଥିଲେ ଇଏ ଜଣେ ଭୋଟରଙ୍କ ପ୍ରତିକ୍ରିୟା। ସେ କହିବା କଥା ଯେ ପ୍ରାରମ୍ଭିକ ସ୍ଥିତିରେ କିଛି ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା, କିନ୍ତୁ ପୋଲିସ ପହଞ୍ଚିବା ପରେ ସେସବୁର ସମାଧାନ ହୋଇସାରିଛି। ଆଉ ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ବୁଥ୍ ରହିଛି ଏଠିକାର ପାଖାପାଖି ଯେଉଁ 3ଟି ୱାର୍ଡ଼ର ପାଖାପାଖି 60% ଲୋକ ମତଦାନ କରିସାରିଲେଣି, ଏବଂ ବାକି ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ହିସାବରେ ବର୍ତ୍ତମାନ ଚାଲୁଛି ମତଦାନ ପ୍ରକ୍ରିୟା। ଆମ ସହିତ ଆଉ କିଛି ଜଣ ମଧ୍ୟ ଭୋଟର ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ଭାଇ, ଆପଣ ଭୋଟ ଦେଇକି ଆସିଲେ କ'ଣ କେମିତି ବ୍ୟବସ୍ଥା ସବୁ ହୋଇଛି? ଆଜ୍ଞା, ଇଏ ତ ଏବେ COVID-19 ଚାଲିଛି। COVID-19 ଗଭର୍ଣ୍ଣମେଣ୍ଟ ପୁରା ସୁଚାରୁ ରୂପେ ଚଲାଉଛି। ସାନିଟାଇଜିଂ ମାସ୍କ ବଣ୍ଟନ କରାଯାଉଛି, ଗ୍ଲୋଭ୍ସ ବି ବଣ୍ଟନ କରାଯାଉଛି, ଆଉ ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ ବୟସ୍କ ଲୋକମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ଆଉ ଏଠି କହିବା ପୂର୍ବରୁ କିଛି ସମୟ ପୂର୍ବରୁ ଯେଉଁ କିଛି ଅସାମାଜିକ ଶାସକ ଦଳର ଅସାମାଜିକ କର୍ମୀ ଆଣି ଜବରଦସ୍ତ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଅନ୍ୟପଟେ ନଜର ପକାଇବା ବିହାର ଉପନିର୍ବାଚନ ନେଇ କେଉଁଭଳି ଭାବରେ ଯଦି କହିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ପ୍ରତିକ୍ରିୟା ରଖୁଛନ୍ତି ଆସନ୍ତୁ। ପିଛେ ଛୋଡ ଚୁକା ହୈ ଭାଇ ଔର ବହନୋ, ବିତେ ବର୍ଷୋ ମେ ଡବଲ ଇଞ୍ଜିନ କେ ସରକାର ନେ ଜିସ ସ୍ପିଡ ଔର ସ୍କେଲ ପର କାମ କିୟା ବୋ ଅଭୂତପୂର୍ବ ହୈ। ଆପ ୟାଦ କରିଏ, ବ୍ୟାଙ୍କୋ ତକ ଆପକା ପହଞ୍ଚନା କିତନା ମୁଶକିଲ ଥା, ହମାରେ ଗାଓ କା ବ୍ୟାଙ୍କୋ ସେ ଲେନଦେନ ତୋ ବହୁତ ହି କମ ଥା। ଜରୁରୀ ପୈସେ କେ ଅଭାବ ମେ ଗାମ କେ ୟୁବା ଅଗର ଅପନା ଛୋଟା ମୋଟା ବ୍ୟବସାୟ କରନା ବି ଚାହତେ ତୋ ନହିଁ କର ପାତେ ଥେ। ହମାରୀ ବହନୋ ବେଟିଓ କେ ସଶକ୍ତିକରଣ ମେ ବି ୟେ ସବସେ ବଡ଼ା ରୋଡ଼ା ଥା। ଇସ ସ୍ଥିତି କୋ ବଦଲନେ କେ ଲିଏ ବିତେ ସାଲୋ ମେ ଅନେକ କଦମ ଉଠାଏ ଗଏ ହୈଁ। ଜନ ଧନ ଯୋଜନା କେ ତହତ ବିହାର ମେ ଲଗଭଗ 5 କରୋଡ ବ୍ୟାଙ୍କ ଖାତେ ଖୁଲବାଏ ଗଏ। ଇସମେ ସେ ଆଧେ ସେ ଜ୍ୟାଦା ବ୍ୟାଙ୍କ ଖାତେ ବିହାର କି ମହିଳାଓ କେ ହୈଁ, ହମାରୀ ମାତାଓ କେ ବହନୋ କେ ବେଟିଓ କେ ହୈଁ। ଇସି ଜନଧନ ଯୋଜନା କେ କାରଣ କରୋନା କେ ସଙ୍କଟ କାଲ ମେ ବିହାର କି ଲାଖୋ ବହନୋ କେ ବ୍ୟାଙ୍କ ଖାତେ ମେ ସିଧେ ସୈକଡ଼ୋ କରୋଡ ରୁପିଏ ଜମା ହୋ ପାଏ ହୈଁ। ୟହି ଜନଧନ ଯୋଜନା ହୈ ଜିସକେ କାରଣ କରୋନା କାଲ ମେ ଭି ବିହାର କେ ଲାଖୋ କିସାନ ପରିବାରୋ କେ ବ୍ୟାଙ୍କ ଖାତେ ମେ ସିଧି ମଦଦ ପହଞ୍ଚ ପାଇ ହୈ। ଭାଇ ଔର ବହନୋ,
बैंक खाते के साथ साथ मुद्रा योजना से भी बिहार की महिला उद्यमियों सहित छोटे व्यवसायियों को रोजगार और स्वरोजगार को एक नई ऊर्जा मिली है, नई ताकत मिली है। कोई दुकानदार है, कोई ढाबा चलाता है, ऐसे अनेक छोटे छोटे व्यापार कारोबार गांव गांव शहर शहर में अनेक साथी करते हैं। मुद्रा योजना के तहत बिहार में करीब 2.5 करोड़ ऋण बिना गारंटी आवंटित किए गए हैं। इससे भी करीब 2.25 करोड़ तो हमारी महिला बहनें उद्यमी हैं। 50 लाख से अधिक साथी ऐसे हैं जिन्होंने पहली बार इस योजना के तहत बैंक से कर्ज लिया है, ऋण लिया है, बाकी अपने व्यवसाय को बढ़ा रहे हैं, उनका विस्तार कर रहे हैं। भाइयों और बहनों, आप ये जानकर हैरान रह जाएंगे कि अकेले मुद्रा योजना के तहत ही बिहार को करीब करीब 1 लाख करोड़ रुपए दिए गए हैं, 1 लाख करोड़ रुपए। साथियों, आज गांव, गरीब, वंचित, पिछड़े, दलित, आदिवासी के लिए जो बैंकों का ये दरवाजा खुला है, उससे सिर्फ उसकी आर्थिक मदद ही नहीं हुई है, बल्कि उसमें एक नया आत्मविश्वास आया है। एनडीए सरकार कमजोर वर्ग की हर जरूरत को देखते हुए काम कर रही है। अब जैसे बिहार के लाखों स्वाभिमानी साथी पूरी मेहनत से रेहड़ी पटरी ठेले पर कुछ न कुछ बेचने खरीदने का काम करते हैं, इन साथियों की बहुत बड़ी दिक्कत दशकों से यही रही कि इनके काम को कोई पहचान ही नहीं मिलती थी। अब पीएम स्वनिधि योजना ऐसे लाखों साथी पहली बार सिस्टम में रजिस्टर हो रहे हैं, उनको पहली बार बैंकों से सस्ता और आसान ऋण तो मिल ही रहा है, भविष्य में और ज्यादा ऋण मिले इसके लिए रिकॉर्ड भी मेंटेन हो रहा है। भाइयों और बहनों, हमारे जो छोटे किसान हैं, पशुपालक हैं, मछली के कारोबार से जुड़े साथी हैं, वो भी लंबे समय तक बैंकों के बाहर से कर्ज लेने के लिए मजबूर थे, बहुत ऊंचे ब्याज से लेते थे, जरूरत पड़ने पर उन्हें बहुत ज्यादा ऊंची ब्याज दरों पर और वो भी बड़ी मुश्किल से कर्ज मिलता था। जब वो कर्ज तले दब जाते थे, उनके सामने बहुत बड़ा संकट आ जाता था। इसी संकट से उन्हें निकालने के लिए छोटे किसानों, पशुपालकों, मछली पालकों को किसान क्रेडिट कार्ड की सुविधा से जोड़ा जा रहा है और एक एक मछुआरे के घर, एक एक किसान के घर, एक एक पशुपालक के घर ये सुविधाएं पहुंचाने के लिए हमारे गिरिराज जी और उनका विभाग दिन रात काम कर रहा है। यहाँ के पानी में पैदा हुई मछलियां दे।
ତେବେ ଯେଉଁଭଳି ଭାବରେ ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଭିଭାଷଣ ଶୁଣୁଥିଲେ, ଯେଉଁଭଳି ଭାବରେ ଦ୍ୱିତୀୟ ପର୍ଯ୍ୟାୟ ଯଦି କହିବା ବିହାରରେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଭୋଟ୍ ଗ୍ରହଣ ଚାଲିଛି, ଏଭଳି ସ୍ଥିତିରେ ତୃତୀୟ ପର୍ଯ୍ୟାୟ ଭୋଟ୍ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୁଛନ୍ତି ପ୍ରଚାର, ଅନ୍ୟପଟେ ବିରୋଧୀଙ୍କୁ କଡ଼ା ସମାଲୋଚନା କରିଥିଲେ, ତାହାର ଚିତ୍ର ମଧ୍ୟ ଆପଣ ଦେଖିପାରିଥିଲେ। ଆସିବା ପରବର୍ତ୍ତୀ ଖବରକୁ। ବାଲେଶ୍ୱର ଉପନିର୍ବାଚନ ପାଇଁ ଭୋଟ୍ ଗ୍ରହଣ ଜାରି ରହିଛି। କୋଭିଡ୍ କଟକଣା ଭିତରେ ପ୍ରତି ବୁଥ୍ରେ ଭୋଟ୍ ଦେଉଛନ୍ତି ଭୋଟର। ସେପରି ମତଦାନ କରିଛନ୍ତି ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର। ବଦଖୁଆ ମଧୁସୂଦନ ସରକାରୀ ଉଚ୍ଚ ବିଦ୍ୟାଳୟରେ 181 ନମ୍ବର ବୁଥ୍ରେ ସେ ନିଜ ମତ ସାବ୍ୟସ୍ତ କରିଛନ୍ତି। ଯେହେତୁ କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଯେହେତୁ କୋଭିଡ୍ ଗାଇଡ଼ଲାଇନ୍ ଉପରେ ହେଉଛି, ସମସ୍ତେ ପ୍ରାୟ ଏହାକୁ ମାନୁଛନ୍ତି ଏବଂ ଗୋଟେ ବିପରୀତ ପରିସ୍ଥିତିରେ ଏ ନିର୍ବାଚନ ହେଉଛି, କାହିଁକିନା କୋଭିଡ୍ ସମୟରେ ଆମକୁ ସବୁ ଗାଇଡ଼ଲାଇନ୍ ମାନିକରି ଚଳିବାକୁ ପଡ଼ିବ। ତେଣୁ ମୁଁ ବି ଯାହା ଦେଖୁଛି ଆରେଞ୍ଜମେଣ୍ଟ ମଧ୍ୟ ସେହି ଅନୁସାରେ ଠିକ୍ଠାକ୍ ଅଛି ଏବଂ ସାନିଟାଇଜେସନ୍ଠୁ ଆରମ୍ଭ କରିକି ସବୁ ବ୍ୟବସ୍ଥା ବ୍ୟବସ୍ଥିତ ଢଙ୍ଗରେ କରାଯାଉଛି, ନାହିଁ କମିବା ଭଳିଆ ଜଣାପଡ଼ୁନି, କାହିଁକିନା ଲୋକମାନଙ୍କ ମଧ୍ୟରେ ଭୋଟ୍ ଦେବାର ଗୋଟେ ଉତ୍ସାହ ଅଛି ଏବଂ ଉତ୍ସାହ ସହକାରେ ଲୋକମାନେ ଆସିକରି ନିଜେ ନିଜେ ଭୋଟ୍ ଦାନ କରିବେ। ଆପଣ ଦେଖନ୍ତୁ ପୁରା ଲାଇନ୍ ଲାଗିଛି, ତେଣୁ କମିବାର କୌଣସି ଆଶା ଦେଖାଯାଉନି। ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ଚାଲିଛି। କୋଭିଡ୍ କଟକଣାରେ 7:00 ମତଦାନ ଜାରି ରହିଛି। ଦିନ 12 ସୁଦ୍ଧା ବିହାରରେ 19.55% ମତଦାନ ହୋଇଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଭୋଟ୍ ଦେଇଛନ୍ତି। ତେବେ 17 ଜିଲ୍ଲାର 94 ସିଟ୍ ପାଇଁ ଚାଲିଛି ଭୋଟ୍ ଗ୍ରହଣ। 1463 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ବିହାରର ଜନତା। ସୁରକ୍ଷା ଦୃଷ୍ଟିରୁ ଭୋଟିଂ ହେବାକୁ ଥିବା ସମସ୍ତ ବିଧାନସଭା କ୍ଷେତ୍ରରେ 144 ଧାରା ଲାଗୁ ହୋଇଛି। କୌଣସି ସାର୍ବଜନୀନ ସ୍ଥାନରେ 4ରୁ ଅଧିକ ଲୋକ ଏକାଠି ହେବା ଉପରେ କଟକଣା ଲାଗିଛି। ପାଟନାର ସବୁ ସୀମାକୁ ସିଲ୍ କରାଯାଇଛି। ରାଜରାସ୍ତାରେ ପୋଲିସ କରୁଛନ୍ତି ଫ୍ଲାଗ୍ ମାର୍ଚ୍ଚ। ଦ୍ୱିତୀୟ ପର୍ଯ୍ୟାୟରେ ସାରଣରେ 10, ପାଟନାରେ 9, ନାଳନ୍ଦାର 7, ବେଗୁସରାଇର 7 ସିଟ୍ ପାଇଁ ମତଦାନ ଚାଲିଛି। 28 ଅକ୍ଟୋବରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 71 ସିଟ୍ ପାଇଁ ହୋଇଥିଲା ଭୋଟିଂ। ତେବେ ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ଚାଲିଛି। କୋଭିଡ୍ କଟକଣାରେ 7:00 ଚାଲିଛି ମତଦାନ। ତେବେ ଦିନ 12 ସୁଦ୍ଧା ଯାହା ସୂଚନା ରହିଛି କି ବିହାରରେ 19.55% ମତଦାନ ହୋଇଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଭୋଟ୍ ଦେଇଥିବା ସେ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତେବେ 17 ଜିଲ୍ଲାର 94 ସିଟ୍ ପାଇଁ ଚାଲିଛି ଭୋଟ୍ ଗ୍ରହଣ। ଯାହା ସବୁଠାରୁ ବଡ଼ କଥା ହେଉଛି, 1463 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ବିହାର ଜନତା। ଏହା ପୂର୍ବରୁ ପ୍ରଥମ ପର୍ଯ୍ୟାୟ ଭୋଟ୍ରେ ଯାହା ସୂଚନା ମଧ୍ୟ ରହିଥିଲା କି ପାଟନାରେ ମଧ୍ୟ ସବୁ ସୀମାକୁ ସିଲ୍ କରାଯାଇଛି। ତେବେ ରାଜରାସ୍ତାରେ ପୋଲିସ ମଧ୍ୟ ଫ୍ଲାଗ୍ ମାର୍ଚ୍ଚ କରୁଛନ୍ତି। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ସାରଣରେ 10, ପାଟନାରେ 9 ଏବଂ ନାଳନ୍ଦର 7, ବେଗୁସରାଇର 7 ସିଟ୍ ପାଇଁ ମତଦାନ ଚାଲିଛି। 28 ଅକ୍ଟୋବରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 71 ସିଟ୍ ପାଇଁ ହୋଇଥିଲା ଭୋଟିଂ। ତେବେ ଆପଣ ମଧ୍ୟ ତାର ଚିତ୍ର ଦେଖି ପାରୁଥିବେ, ଯେଉଁଭଳି ଭାବରେ ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ଚାଲିଛି। କୋଭିଡ୍ କଟକଣାକୁ ପାଳନ କରି ସମସ୍ତ ମତଦାନ ଚାଲିଛି। ଅନ୍ୟପଟେ ଯଦି କହିବା କି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଭୋଟିଂ ହେବାକୁ ଥିବା ସମସ୍ତ ବିଧାନସଭା କ୍ଷେତ୍ର 144 ଧାରା ଲାଗୁ କରାଯାଇଛି। ଅନ୍ୟପଟେ କୌଣସି ସାର୍ବଜନୀନ ସ୍ଥାନରେ 4ରୁ ଅଧିକ ଲୋକ ଏକାଠି ହେବା ଉପରେ ମଧ୍ୟ କଟକଣା ଲାଗିଛି। ପାଟନାର ସବୁ ସୀମାକୁ ଏକ ପ୍ରକାର ସିଲ୍ କରାଯାଇଛି। ରାଜରାସ୍ତାରେ ପୋଲିସ ମଧ୍ୟ ଫ୍ଲାଗ୍ ମାର୍ଚ୍ଚ କରୁଛନ୍ତି। ଅନ୍ୟପଟେ ଦ୍ୱିତୀୟ ପର୍ଯ୍ୟାୟରେ ସାରଣରେ 10, ପାଟନାର 9 ଏବଂ ନାଳନ୍ଦାର 7, ବେଗୁସରାଇର 7 ସିଟ୍ ପାଇଁ ଚାଲିଛି ମତଦାନ। ଆଜି 7:00 ମତଦାନ ଜାରି ରହିଛି। ଦିନ 12 ସୁଦ୍ଧା ଯାହା ସୂଚନା ରହିଛି ବିହାରରେ 19.55% ମତଦାନ ହୋଇସାରିଛି। ତେବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଭୋଟ୍ ଦେଇଥିବା ସୂଚନା ଆସିଛି। ତେବେ 17 ଜିଲ୍ଲାର 94 ସିଟ୍ ପାଇଁ ଚାଲିଛି ଭୋଟ୍ ଗ୍ରହଣ। ଆସିବା ପରବର୍ତ୍ତୀ ଖବରକୁ। ରାଜଧାନୀରେ ଦାବି କାର୍ରେ ଚୋରା ଗଞ୍ଜେଇ କାରବାର। କାର୍ରୁ 14 କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ 2 ଜଣଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ସେହିପରି 2ଟି କାର୍କୁ ମଧ୍ୟ ପୋଲିସ ଜବତ କରିଛି। ଅଭିଯୁକ୍ତମାନେ ଗଞ୍ଜେଇଗୁଡ଼ିକୁ କନ୍ଧମାଳରୁ ଭୁବନେଶ୍ୱର ଚାଲାଣ କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ୁଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1,00,000 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି।
ପ୍ରମୋଦିନୀଙ୍କୁ କେବେ ମିଳିବ ନ୍ୟାୟ? ପ୍ରମୋଦିନୀଙ୍କ ହତ୍ୟାକୁ 6 ମାସ ବିତି ଯାଇଥିଲେ ମଧ୍ୟ ପୋଲିସର ହାତ ଖାଲି। ସେପଟେ ଝିଅକୁ ନ୍ୟାୟ ଦେବା ପାଇଁ ସବୁ ସ୍ଥାନକୁ ଯାଉଛନ୍ତି ମା। ଥାନାଠୁ ଆରମ୍ଭ କରି ଏସ୍ପି ଏବଂ ଡିଆଇଜିଙ୍କ ଅଫିସରେ ମଧ୍ୟ ଦୀର୍ଘ ଦିନ ଧରି ବାରମ୍ବାର ଦରସ୍ତା ହେବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି। ସେପଟେ ଆଜି ପ୍ରମୋଦିନୀଙ୍କ ପରିବାର ଡିସିପିଙ୍କୁ ସାକ୍ଷାତ କରିଛନ୍ତି। ଏହା ସହ ପରିବାର ଲୋକେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଥାନାରେ ନୂଆଗାଁ ଥାନାରେ ଏଫଆଇଆର୍ ଦେଲି। ସେଠୁ ଏସ୍ପି ପାଖକୁ 4 ଥର ଆସିଛି। ତାଙ୍କେ କହିଲେ ଯେ କାଲି ଯିବେ, ଯାଇକି ଏନକ୍ୱାରି କରିବେ ସବୁ। ମୋତେ ନ୍ୟାୟ ମିଳିବା ଦରକାର। ମୋ ପିଲାକୁ ଯେମିତି ମାରିଛନ୍ତି, ଯେଉଁ ବିକଳାକୁଳରେ ମୋ ପିଲାକୁ ମାରିଛନ୍ତି, କଦର୍ଯ୍ୟ କରିକିରି ମୋତେ ନ୍ୟାୟ ମିଳିବା ଦରକାର। ଶିଶୁ ଏବଂ ଗର୍ଭବତୀଙ୍କ ଜୀବନ ସହ ଖେଳ। ନନ୍ଦପୁରରେ ଶିଶୁଙ୍କୁ ମିଳୁଛି ଅପମିଶ୍ରିତ ଛତୁଆ। ନନ୍ଦପୁର ପଞ୍ଚାୟତ ସମିତିକୁ ମା ତିନି ଭୋଇ ରବି ପୋଷିଆଙ୍କ ସହାୟକ ଗୋଷ୍ଠୀ ପକ୍ଷରୁ ଯେଉଁ ଛତୁଆ ଯୋଗାଯାଉଛି ତାହା ଅପମିଶ୍ରିତ, ଏପରିକି ଏହା ପୋକରେ ଛତୁଆ ବୋଲି ମଧ୍ୟ ଜଣାପଡ଼ିଛି। ଗର୍ଭବତୀ ମହିଳା ଏବଂ ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ଏଭଳି ନିମ୍ନମାନର ଛତୁଆ ଯୋଗାଯାଉଥିବା ଗ୍ରାମବାସୀ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏଇଟା ତ ଆଜ୍ଞା କେତେ ଦୂର ସତ୍ୟାସତ୍ୟା ସେସବୁ ବିଷୟରେ ମୁଁ ଅବଗତ ହେଇନାହିଁ ବର୍ତ୍ତମାନ, କିନ୍ତୁ ଯାହା ହେଇଛି ବୋଲି ଯେଉଁ ଶୁଣିବାକୁ ପାଉଛୁ ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ, ଏଇଟା ଭୁଲ ଧାରଣା, ମାନେ ଏଇଟା ଭୁଲ ହେଉଛି। ଏ ଜିନିଷଟା ସରକାର ଶିଶୁ ବିକାଶ ଯୋଜନା ପାଇଁ ବୋଲି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଏଭଳିଆ ହେଲେ ଏ ଜିନିଷ ନିନ୍ଦନୀୟ। ଛତୁଆ ଯେଉଁ ବାଲିଗଡ଼ି ଦେଉଛନ୍ତି ସେଇଟା ପିଲା ହେଲେ ଜିନ କରିପାରିବେ କି? 6 ମାସକୁ ଦିଆହେଉଛି ସେଇଟା, ପିଲା ଖାଇଲେ ତ ସେ ମୁଁ ଚିହ୍ନ କରିପାରିବୁ ନାହିଁ ନା। ତାଙ୍କ ପେଟରେ ଯଦି ଟନ୍ ପନ୍ ହେଇଗଲେ କାର୍ ଦାୟୀ? 2 ମାସରେ ତ ଭୁଲ ହେଇଗଲା, ଆହୁରି ଆମର ଏଥର କିଛି କରିବାର ଇଏ ନାହିଁ। ଠିକ୍ ଠାକ୍ରେ କାମ କରିକିରି ଠିକ୍ ଅଞ୍ଚଳରେ ଦେଇକିରି ଆମେ ସଫା ସୁତୁରା କରିକିରି ଆମେ ଦେଉ। ଆସିବା ପରବର୍ତ୍ତୀ ଖବରକୁ। ବାଲେଶ୍ୱରରେ ବର୍ତ୍ତମାନ ଉପନିର୍ବାଚନର ମାହୋଲ ଦେଖିବାକୁ ମିଳିଛି। ତେବେ ଏଭଳି ସ୍ଥିତିରେ 68 ନମ୍ବର ବୁଥରେ ଗଣ୍ଡଗୋଳ ହୋଇଥିବା ଯାହା ସାମ୍ନାକୁ ଆସିଛି। ଓଡ଼ଗାଁ ପଞ୍ଚାୟତ 68 ନମ୍ବର ବୁଥରେ ଗଣ୍ଡଗୋଳ। ବିଜେପି ପୋଲିଂ ଏଜେଣ୍ଟକୁ ବୁଥ୍ ଭିତରେ ବାଡ଼ାବାଡ଼ି ହୋଇଥିବା ଅଭିଯୋଗ ହୋଇଛି। ତେବେ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ତେବେ ସମ୍ପର୍କିତ ଅଧିକ ଆଲୋଚନା କରିବା ଆମ ସହିତ ବାଲେଶ୍ୱର ସିଧାସଳଖ ଯୋଡ଼ିନା ପ୍ରତିନିଧି ରୋଶନ ନାଥ। ରୋଶନ, ପୁରା ଅପଡେଟ୍ ଏବଂ ପୁରା ଘଟଣା କ'ଣ ରହିଛି? ଦେଖନ୍ତୁ, ବିଷ୍ଣୁ, ଉପନିର୍ବାଚନ ଚାଲିଛି ଏବଂ ବିଭିନ୍ନ ବୁଥରେ ମଧ୍ୟ କଡ଼ା ସୁରକ୍ଷା ମୁତୟନ କରାଯାଇଛି। ଏଭଳି ସ୍ଥିତିରେ ଯଦି ଆମେ ଦେଖିବା, ଯେଉଁମାନେ ବି ଭୋଟ ଦାନ କରିବା ପାଇଁ ଆସିବେ ସମସ୍ତଙ୍କ ପାଇଁ ନିଜର ଆଇଡେଣ୍ଟି କାର୍ଡ଼କୁ ବାଧ୍ୟତାମୂଳକ କରାଯାଇଛି। ସେ ଭୋଟର କାର୍ଡ଼ ହେଉ ଅବା ଆଧାର କାର୍ଡ଼ ହେଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହେଉ, ଯାହା ବି ନେଇ ଯେଉଁ କୌଣସି ବି ଚିରକୁଟ ସହିତ ନିଜର ଆଇଡେଣ୍ଟି କାର୍ଡ଼ ସେମାନଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ଏଭଳି ସ୍ଥିତିରେ ଓଡ଼ଙ୍ଗା ପଞ୍ଚାୟତର ଯେଉଁ 68 ନମ୍ବର ୱାର୍ଡ଼ ରହିଛି, ସେଠି କିଛି ଲୋକ ଆସି ବିଜେପିର ଯିଏ ପୁଲିଂ ଏଜେଣ୍ଟ ଅଛନ୍ତି ତାଙ୍କୁ ଆକ୍ରମଣ କରିଥିବା ଯାହା ଅଭିଯୋଗ ରହିଛି, ଏବଂ ଯେଉଁ ବ୍ୟକ୍ତି ଜଣକ ଆକ୍ରମଣର ଶିକାର ହୋଇଛନ୍ତି ତାଙ୍କର ଯାହା ଅଭିଯୋଗ ରହିଛି ଯେ ଯେତେବେଳେ ସେମାନେ ତାଙ୍କୁ ଆଇଡେଣ୍ଟି କାର୍ଡ଼ ମାଗିଥିଲେ ସେମାନେ ଆଇଡେଣ୍ଟି କାର୍ଡ଼ ନ ଦେଖାଇ ତାଙ୍କ ସହିତ ପାଟତୁଣ୍ଡ କରିଥିଲେ ଏବଂ ତାଙ୍କୁ ଆକ୍ରମଣ କରିଥିଲେ। ଏନେଇ ସିଧାସଳଖ ଆଲୋଚନା କରିବା ଯେ ଆକ୍ରମଣର ଶିକାର ହୋଇଛନ୍ତି ଭାଇ, ପୁରା ଘଟଣା କ'ଣ ଥିଲା, କାହିଁକି ଆପଣଙ୍କ ଉପରକୁ ଆକ୍ରମଣ ହେଲା? ଦେଖନ୍ତୁ, ମୁଁ ପୁଲିଂ ଏଜେଣ୍ଟ ଅଛି ବିଜେପି ତରଫରୁ, ତ ମୁଁ ଯାହା ଗାଇଡ଼ଲାଇନ୍ ଅଛି ସେହି ଅନୁସାରେ ମୁଁ କାମ କରିବି। ତ ଯେତେବେଳେ ଆସିଲେ ବିନା ଆଇଡେଣ୍ଟି ପ୍ରୁଫ୍ରେ ଭୋଟ ଦେବାକୁ ମୁଁ ତାଙ୍କୁ ଅପୋଜ୍ କଲି, ମନା କଲି। ଯେ ମନା କଲାରୁ ସେମାନେ ମୋତେ ଜବରଦସ୍ତି କଲେ କି କ'ଣ ପାଇଁ ଦେବୁନି, ଆମର ତ ଚିରକୁଟି ଅଛି ଦେବୁ। ମୁଁ କହିଲି ନା, ବିନା ଆଇଡେଣ୍ଟି ପ୍ରୁଫ୍ରେ ଆପଣ ଦେଇପାରିବେ ନାହିଁ ଭୋଟ। ତା'ପରେ ସେମାନେ ପଳେଇଲେ, ପଳେଇ ଯାଇ ତାଙ୍କର ଯେଉଁମାନେ ନେତା ଅଛନ୍ତି ବିଜେଡ଼ିର ମାନେ ବଡ଼ ବଡ଼ ଆମ ଗାଁରେ ତୁଙ୍ଗ, ସେମାନଙ୍କୁ ସବୁ ଡାକି ଆଣି ମୋତେ ଜବରଦସ୍ତି ମାନେ କହିଲେ କି ଭୋଟ ଦିଅ। ମୁଁ ଯେମିତି ମନା କଲି, ମୋତେ ମୁଁ ସେ ଝଗଡ଼ା ଛାଡ଼ି ସମୟରେ ମୁଁ ଭିଡ଼ିଓ କରିବା ଷ୍ଟାର୍ଟ କଲି ମୋବାଇଲ୍ରେ। ଯେମିତି ସେ ଦେଖିଲେ କି ଭିଡ଼ିଓ କରୁଛି, ସେ ଜବରଦସ୍ତି ମୋ ମୋବାଇଲ୍ଟାକୁ ଛଡ଼ିବାକୁ ଚେଷ୍ଟା କଲେ, ମୁଁ କିନ୍ତୁ ତାଙ୍କୁ ଦେଲି ନାହିଁ। ସେ ତା'ପରେ ପରେ ପଳେଇ ଯାଇ ଆହୁରି 15-20 ଜଣ ଲୋକଙ୍କୁ ନେଇ ଆସି ମୁଁ ବସିବା ଭିତରେ ବସିଥିବା ସମୟରେ ମୋତେ ଆକ୍ରମଣ କଲେ। କେଉଁମାନେ ଆକ୍ରମଣ କଲେ ଆପଣଙ୍କୁ? ଯେଉଁ ଟାଇମ୍ରେ ଆକ୍ରମଣ କଲେ ସେଠାରେ ପୋଲିସ ଉପସ୍ଥିତ ଥିଲେ? ହଁ, ପୋଲିସ ଉପସ୍ଥିତ ଥିଲେ, କିନ୍ତୁ କମ୍ 2-3 ଜଣ ଥିଲେ, ସେପାଇଁ ସେମାନେ କିଛି କଣ୍ଟ୍ରୋଲ କରିପାରିଲେନି ତାଙ୍କୁ। ସେମାନେ କ'ଣ ଘଟଣାସ୍ଥଳରୁ ଫେରାର ହେଇଥିଲେ? ଆଜ୍ଞା, ସେମାନେ ଫେରାର ହେଇନାହାନ୍ତି, ଏଇ ଏରିଆରେ ହିଁ ଅଛନ୍ତି, ଆଗରେ ହିଁ ଅଛନ୍ତି, କିନ୍ତୁ ପୋଲିସ କିଛି ଆକ୍ସନ୍ ନେଉନି। ଆପଣ ଏ ନେଇ କିଛି ଲିଖିତ ଅଭିଯୋଗ କରିଛନ୍ତି କି? ନା, କରିବି ଆଜ୍ଞା, କରିନି, କରିବି ଆଜ୍ଞା। ଦେଖୁଥିଲେ ବିସ୍ମୟ, ଯାହା ତାଙ୍କର ପ୍ରତିକ୍ରିୟା ରହିଥିଲା ଯେତେବେଳେ ଯାହା ନିୟମ ରହିଛି ଉପନିର୍ବାଚନ ପାଇଁ ଭୋଟ ଦାନ ପୂର୍ବରୁ ଯାହା ନିୟମ ରହିଛି ତାକୁ ଦୃଷ୍ଟିରେ ରଖି ସେ ଯେତେବେଳେ ତାଙ୍କୁ ଆଇଡେଣ୍ଟି କାର୍ଡ଼ ମାଗିଥିଲେ ସେତେବେଳେ 15-ରୁ ଅଧିକ ଲୋକ ଆସି ତାଙ୍କୁ ଉପରକୁ ଆକ୍ରମଣ କରିଛନ୍ତି। ଏନେଇ ଆମେ ପୋଲିସଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, କିନ୍ତୁ ପୋଲିସର ଯାହା କହିବା କଥା, ସେ ଯେତେବେଳେ ଗଣ୍ଡଗୋଳ ହେଲା ସେଇ ଟାଇମ୍ରେ ମାତ୍ର 2-3 ଜଣ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ, ଏବଂ ପରେ ଯେତେବେଳେ ପୋଲିସ ପକ୍ଷରୁ ଅଧିକ ପୋଲିସ ମୁତୟନ କରାଗଲା ସେଥିରେ ଆସିଲା ବେଳକୁ ସେମାନେ ଘଟଣାସ୍ଥଳ ଛାଡ଼ି ଫେରାର ହୋଇଯାଇଛନ୍ତି। ତେବେ ଯେଉଁ ଯିଏ ଆକ୍ରମଣର ଶିକାର ହୋଇଛନ୍ତି ସେ ନେଇ
थाना लिखित अभियोग करेंगे कही विभिन्न आम गोटे स्थान कथा कहून विभिन्न स्थान में आम जब देखुचे सेनसीटिव अति सेनसीटिव बुथ में कड़ा सुरक्षा बल मुतयन कर तेज एभली स्थित पुलिस आखि सामने कि भाव में गंडगोल हो गंडगोल पर जो मैंने गंडगोल घटाऊँच घटनास्थल फेरार हो जाती गोटे बड़ प्रश्न सृष्टि होती रोशन बहुत बहुत धन्यवाद रोशन आप समस्त सूचना। सेपटे राज्यर आज 1201 पॉजिटिव चिन्हट होती संगरोधर 697 और लोकाल केस 504 रही है। राज्य सूचना और लोकसंपर्क विभाग पक्षर एने सूचना दि जाए से कोरोन आउ 12 जन को जीवन जाए राज्य में मोट कोरोना जनित मृत्यु संख्या 1352 पहुंचे। मलकानगिरी जिला MB79 गाँव में एक अभावनीय घटना घटी गुहाल घर युवक मृतदेह उद्धार हो मृतक है निखिल सारा मृत्युर कारण अस्पष्ट रही अभियोग पर घटनास्थल पुलिस पहुंची तदंत आरंभ कर डकायती मामलें बिजेडी पूर्वतन जिला परिषद गिरफ भद्रक जिला आगड़पड़ा थाना मोरम अंचल एक कंपानी मध्यम रास्तार काम होता बेले कर्मचारी आक्रमण करने मोबाइल और अन्न्य सामग्री छड़ा ने दुर्बृत्त तेज एने आगड़पड़ा थाना अभियोग पुलिस घटनार तदंत आरंभ कर डकायती मामलें संपुक्त अभियोग पूर्वतन जिला परिषद संजीव जेना को गिरफ्त कर कोर्ट चलाण कर सेपटे मयूरभंज जिला बेतनोटी ब्लक आग्रिया पंचायत में दुर्नीति अभियोग पंचायत सरपंच पीओ एवं ठिकादार मधु चंद्रिकार चली सरकारी योजना एने 8 वार्डर 11 जन वार्ड मेंबर बेतनोटी ब्लक वीडियो को लिखित अभियोग पर भी फलसून शेष विरोध कर आज प्रतिवाद कर वार्ड मेंबर पंचायत कार्यालय सम्मुखें धारणा देवास सरपंच बर्षिंट 5 नंबर वार्डर वार्ड मेंबर परेश सिंह एवं सरकार योजन वंचित वृद्धा महिला विधवा मोर गोटे 35 किलो कार्ड भी नहीं सर देखते अवस्था रही कि आम कथा शुणुनि कह आम पंचायत असुविधा आम सरपंच किसी बुझुना तेज नजर पकड़ राज्य मुख्य निर्वाचन अधिकारी प्रेस मीट चल सीधा सड़क में तापरे पुलिस इंक्वायरी करी जिते खबर मुझे रिटर्न रिपोर्ट आसनी कि जे खबर मु कलेक्टर टू पचारिके बुझी जमी किसी प्रूफ है पारी ना कि पुलिस इन्वेस्टिगेशन चालू रखा मो पाखे किसी खबर ना कि खबर आस जनबी ठीक है। भद्रक जिला चांदवाली में फुटला गुड़ी उतुकुड़ा पंचायत बुरुजाल गाँव में पुणी राजनैतिक गोष्ठी संघर्ष शासक दल गुंडा मैंने बीजेपी कर्मी को मारात्मक आक्रमण करने घर भंगारुजा कर घटना संघर्ष में 4 जन महिला गुरुतर होता बेले से चांदवाली मेडिकल भर्ती कर 10 घर भंगारुजा करने जिनस चोरी कर घटना पर चांदवाली थाना पक्ष बुरुजाल गाँव एक प्लाटून पुलिस फोर्स मुतयन कर किसी लोक अटक रखी पुलिस पचराउचरा चला संध्या दे आसला बेलू मेचे खंडे लोक आसिक मो घर कबाट बाड़े मुझे घर कबाट आड़ा दे देगी मतलब बाड़े घर पशिक शबुल तेंटा छुरी फुरी धरिकी आसिक मो घर जितने बाड़े माँ झी दी आकार नपाई जाए कंटा बणर पशिलु आम जो जीति कले कले तुमको आस बाड़े मारिदेव लास्ट मो गाड़ी घर द्वार सब भांगी दे पलैगले এবং মু যা ভাবুছি নিশ্চয় এই কেসর যে ইনভলভ হয়েছেন তাঁর যে ক্ষয়ক্ষতি হয়েছে তা বহু অধিকা ক্ষতি ক্ষয়ক্ষতি হয়েছে এভাবে হওয়া কথা নয়
ଗୋଟେ ଗାଁ ଭିତରେ ଏଇ ଯେଉଁ ସମସ୍ୟା ଯଦି ଲାଗି ରହେ, ଅଶାନ୍ତକର ପରିସ୍ଥିତି ଯଦି ସବୁବେଳେ ସୃଷ୍ଟି ହେବ, ଗାଁର କୌଣସି ପ୍ରକାର ଉନ୍ନତିମୂଳକ କାମ ବି ହେଇପାରିବ ନାହିଁ। ତେଣୁ ବର୍ତ୍ତମାନ ଯେଉଁମାନେ ଆକ୍ୟୁଜ୍ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଏଥିରେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେବା ପାଇଁ ଯୋଜନା ପଣ୍ଡ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ରାଙ୍କା ବାହାଲ ଅଞ୍ଚଳରେ ଦୁଇ ତାନ୍ତ୍ରିକଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ଏମାନେ ବଳି ଦେବା ପାଇଁ ଆସିଥିବା ସନ୍ଦେହ କରାଯାଉଛି। ସେମାନଙ୍କ ନିକଟରୁ ବଳିରେ ବ୍ୟବହୃତ କିଛି ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ପଦାରେ ପଡ଼ିଲା ସରକାରୀ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା। ବିନା ସୂଚନା ଫଳକରେ ବେଆଇନ ଭାବେ ଚାଲିଛି ରାସ୍ତା କାମ। ନିମ୍ନମାନର ରାସ୍ତା କାମ ନେଇ ଅଭିଯୋଗ ଆଣିଲେ ଗ୍ରାମବାସୀ। ଭଦ୍ରକରୁ ଦେଖିବା ରିପୋର୍ଟ। ପଦାରେ ପଡ଼ିଛି ସରକାରୀ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା। ବିନା ସୂଚନା ଫଳକରେ ଚାଲିଛି ରାସ୍ତା କାମ। ନିମ୍ନମାନର ରାସ୍ତା କାମ ନେଇ ଅଭିଯୋଗ ଆଣିଲେ ଗ୍ରାମବାସୀ। ଆମେ କହୁଛୁ ଭଦ୍ରକ ଜିଲ୍ଲାର ତିହିଡି ବ୍ଲକ ଅନ୍ତର୍ଗତ ବଡ଼କ ପଞ୍ଚାୟତରେ ବିନା ସୂଚନା ଫଳକରେ ଚାଲିଥିବା ରାସ୍ତା କାମ କଥା। ତିନି ମାସ ପୂର୍ବରୁ ବଡ଼କ ପଞ୍ଚାୟତର ଭଞ୍ଜନଗର ସ୍କୁଲଠାରୁ ଖଳାଗଡ଼ିଆ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ନେଇ ମନରେଗା ଯୋଜନାରେ 5 ଲକ୍ଷ ଟଙ୍କାର ପ୍ରକଳ୍ପ ଅନୁମୋଦନ କରାଯାଇଥିଲା। ତେବେ କାର୍ଯ୍ୟାଦେଶ 3 ମାସ ପରେ ବି ରାସ୍ତା ନିର୍ମାଣ କାମ ଆରମ୍ଭ ହୋଇନଥିବା କାରଣରୁ ଗ୍ରାମବାସୀମାନେ ଏନେଇ ଜିଲ୍ଲାପାଳଙ୍କୁ ଭେଟିଥିଲେ। ତେବେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ପରେ ବର୍ତ୍ତମାନ ଠିକାଦାରଙ୍କ ପକ୍ଷରୁ ତରବରିଆ ଭାବେ ବିନା ସୂଚନା ଫଳକରେ ଏ ରାସ୍ତା କାମ ଚାଲିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ନା, ଏଇଟା ଯେଉଁ ଶୁଣା ହେଉଛି 5 ଲକ୍ଷ ଟଙ୍କାର କାମ, ଏ 5 ଲକ୍ଷ ଟଙ୍କାର କାମ ରହୁଛି ଫଳକ ନାହିଁ। ବୁଡ଼କ ପଞ୍ଚାୟତର କାମ ହେଉଛି, ବୁଡ଼କ ପଞ୍ଚାୟତ ଲୋକ କେହି ନାହାନ୍ତି। କହିବା କଥା ଯେଉଁଭଳିଆ ଲେବୁଲ ରହୁଛି କାମ କରାହେଉଛି, କରନ୍ତୁ। ମେଣ୍ଟାଲ ମରିଂ ହେଉଛି ରାସ୍ତା, ଯେଉଁଭଳିଆ ମେଣ୍ଟାଲ ଦିଆ ହେବ, ମରମ ଦିଆ ହେବ, ସାଇଡ୍ ପିଟା ହେବ, ସେଇଭଳିଆ ହେଉଛି କାମ କରନ୍ତୁ। ରାସ୍ତା ଯେତିକି କାମ ଚାଲିଛି 2 ଲକ୍ଷ ଟଙ୍କା ହେବନି। ଆମେ ଚାହୁଁଛୁ ଯେ ଯେତିକ ବାଟ ପାଇଁ ଯିବ ଭଲକି କାମ ହେଉ, କୌଣସି ଯେମିତି ଆମର ପେଚିଂ ପାଚ ନ ହେଉ, ଏମିତି ଏମିତି 10 ବର୍ଷ ଆମେ ହଇରାଣ ହେଉଛୁ ହମୁ, କିନ୍ତୁ ଯେଉଁଟା ଆମର କାମ ହେଉଛି ମୂଳରୁ ଭଲ କାମ ହେଉ, ମନରେଗା ଯୋଜନାରେ ଚାଲିଥିବା ଏହି ରାସ୍ତା କାମରେ ସ୍ଥାନୀୟ ଜବ୍ କାର୍ଡଧାରୀଙ୍କୁ ମଧ୍ୟ ଅଣଦେଖା କରାଯାଇଥିବା ଅଭିଯୋଗ ହୋଇଛି। ସେହିପରି ନିର୍ମାଣଧୀନ ଏହି ରାସ୍ତା କାମ ନିମ୍ନମାନର ହୋଇଥିବା ଅଭିଯୋଗ ଆଣି ସ୍ଥାନୀୟ ଗ୍ରାମବାସୀ ଏହାର ସ୍ଥାୟିତ୍ୱ ଉପରେ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ବେଆଇନ ଭାବରେ ଚାଲିଥିବା ଏହି ରାସ୍ତା କାମ ନେଇ ଆମେ ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟିଥିଲୁ। ତେବେ ଏନେଇ ଜଣେ ସ୍ଥାନୀୟ ଆର୍ଡିଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିବା ସେ କହିଛନ୍ତି। କାମ 3-4 ଦିନ ହେଲାଣି, ସେଠୁ କରିଥିନୁ, ଆଜି ଏଠି କରୁଛୁ। ମୋର ଜବ୍ କାର୍ଡ ଅଛି, ଲେବର କାର୍ଡ ମୁଁ କରୁଛି, ଆସିନି ତ ଆମ ସେ ଗାଁ ଗୋଟିଏ ସେଠି ଏଇ ରାସ୍ତା କାମ ମେଣ୍ଟେଲ ବାଲି ଗଲା କାଲି ରାତିରେ ଏ ସମ୍ବନ୍ଧୀୟ ଗୋଟିଏ ଆମେ ପିଟିସନ ପାଇଛୁ। ଏ ପିଟିସନ ଆମେ PDDRDAଙ୍କ ପାଖକୁ ପଠାଇଛୁ। PDDRDAଙ୍କୁ ଅନୁରୋଧ କରାହେଇଛି ତାଙ୍କର ଟିମ୍ ଯାଇକି ଅନ୍ ଦି ସ୍ପଟ୍ ଫିଲ୍ଡ ଭେରିଫିକେସନ କରିବେ, ସେଠୁ ଆସିଲା ପରେ ହିଁ ସତ୍ୟାସତ୍ୟ କ'ଣ ଅଛି ଜଣାପଡ଼େ। ତେବେ ତଦନ୍ତ ରିପୋର୍ଟ ଆସିବା ପରେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ କ'ଣ ପଦକ୍ଷେପ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ନୀତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। କଥାରେ ଅଛି ଭାଗ୍ୟ ଯେତେବେଳେ ବୈରି ସାଜିବ ଦୁଃଖ କହିବ କାହାକୁ। ତେଲ ଲୁଣ ସଂସାରରେ କଷ୍ଟେ ମଷ୍ଟେ ମଜୁରୀ କରି ପରିବାର ଚଳାଉଥିବା ରମେଶ ଏବେ ମେରୁଦଣ୍ଡ ଭାଙ୍ଗିବାରୁ 8 ମାସ ହେବ ସେ ଶଯ୍ୟାଶାଇ। ସେପଟେ ପାଖରେ ଅର୍ଥ ନଥିବାରୁ ହୋଇପାରୁନି ଚିକିତ୍ସା। ଦେଖିବା ରିପୋର୍ଟ। ରୋଗ ସାଜିଛି ବୈରୀ, ମାସ ମାସ ଧରି ଶଯ୍ୟାଶାଇ ରମେଶ। ଚିକିତ୍ସା କରିବାକୁ ପାଖରେ ନାହିଁ ଅର୍ଥ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ଗ୍ରାମର ରମେଶ ଗୋଛାୟତ, ବୟସ ମାତ୍ର 35 ବର୍ଷ। ପରିବାର କହିଲେ ରମେଶ, ତାଙ୍କ ସ୍ତ୍ରୀ ଓ 2ଟି କୁନି ଛୁଆ। ଦିନ ଥିଲା ରମେଶ ଜଣେ ଦିନ ମଜୁରିଆ ଭାବେ କାମ କରି ହସଖୁସିରେ ଜୀବନ ଅତିବାହିତ କରୁଥିଲେ। ହେଲେ ହଠାତ୍ ତାଙ୍କ ଜୀବନରେ ମାଡ଼ି ଆସିଲା କଳା ବାଦଲ, ଆଉ ସେବେଠାରୁ ସେ ଶଯ୍ୟାଶାୟୀ। ପ୍ରତ୍ୟେକ ଦିନ ଭଳି ସେଦିନ ବି ସେ କାମ କରୁଥିଲେ। ହେଲେ ହଠାତ୍ ଦିନେ ସେ କାମ କରୁଥିବା ସମୟରେ କୌଣସି କାରଣବଶତଃ ଉଚ୍ଚ ସ୍ଥାନରୁ ତଳକୁ ଖସି ପଡ଼ିଲେ, ଫଳରେ ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ଯାହାଫଳରେ ରମେଶ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ, କିନ୍ତୁ ଚିକିତ୍ସା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଶଯ୍ୟାଶାୟୀ। ସବୁଠାରୁ ବଡ଼ କଥା ହେଲା ଅର୍ଥ ଅଭାବ ଯୋଗୁଁ ସେ ସଠିକ୍ ଚିକିତ୍ସା କରିପାରୁନାହାନ୍ତି, ଯେଉଁଥିପାଇଁ ସେ ଗୋଟିଏ ସ୍ଥାନରେ ପଡ଼ି ରହି ଯେଉଁଠି ଖାଇବା ସେଇଠି ଶୋଇବା ଓ ଶୌଚ ମଧ୍ୟ ସେଇଠି କରୁଛନ୍ତି। ମୁଁ ମାର୍କେଟରେ କୁଲି କାମ କରେ, କାମ କରିବା ଭିତରେ କଣ୍ଟା ଭାଙ୍ଗିଗଲା, କାମ କଲା ଭିତରେ କଣ୍ଟା ଭାଙ୍ଗିଗଲା, ସେଥିପାଇଁ ଆଉ
ଯାଇଥିଲି ହସ୍ପିଟାଲ ଯାଇଥିଲି, ହସ୍ପିଟାଲରେ କିଛି ଅସୁବିଧା ହେଲାନି, ଆସିକି ତ 8 ମାସ ହେଲାନି ଏଠି ଘରେ ଅଛି। ସରକାର କ'ଣ କ'ଣ ଯାହା ସରକାର ତରଫରୁ କ'ଣ ଯଦି କରିପାରିବେ କି କ'ଣ ଦେଇପାରିବେ ତାଙ୍କୁ ଧନ୍ୟବାଦ କରିବୁ। ଆଉ କଟକ ନେଇ ଅପରେସନ କରିଥିଲି, ସେଇଠୁ ଯେତିକି ମେଡ଼ିସିନ ଆଣିଥିଲି ଖାଇଲେ ଭଲ ହେଇଯିବ ବୋଲି ଭଲ ହେଲେ ନାହିଁ, ଆଉ ସେଜରେ ପଡ଼ି ରହିଛନ୍ତି, ଆଉ ସେଇଠି ଝାଡ଼ା ସେଇଠି ପରିସ୍ରା ସବୁ ହେଉଛନ୍ତି, ଆମେ ଖୁଆଇ ଦେଉଛୁ, ସେଇଠି କିଛି ଆଉ ଚାଲିଲା ବୁଲା ବି କରିପାରୁନାହାନ୍ତି, କିଛି ନାହିଁ। ପରିବାର କେମିତି ଚଳୁଛନ୍ତି? ମୁଁ ନିଜେ ମୂଲ ମଜୁରୀ କଲେ ଖାଉଛୁ, ନହେଲେ ଉପାସ ରହୁଛୁ। ସରକାରରୁ ଆପଣଙ୍କୁ ଚାଉଳ ମିଳୁନି? ନା, ସେଇଟା ମିଳୁଥିଲା ଯେ ବନ୍ଦ କରିଦେଲେ। କ'ଣ ପାଇଁ? ସେଇ ଛୋଟ ଛୁଆମାନଙ୍କର ଆଧାର କାର୍ଡ଼ ନାହିଁ, ଆଉ ମୋର ବି ଆଧାର କାର୍ଡ଼ ନାହିଁ ସାର୍, ସେଥିପାଇଁ ବନ୍ଦ କରିଦେଲେ, ଆଉ ଝୁପୁଡ଼ି ଘରେ ରହୁଛୁ। ଆଉ କ'ଣ କହିବେ ସରକାରକୁ, ଦାବି କରିବେ? ସରକାରକୁ କହୁଛି ଯେ ସେ ମୋତେ କିଛି ସାହାଯ୍ୟ କରନ୍ତୁ ମୋ ସ୍ୱାମୀ ଭଲ ହେବା ପାଇଁ। ଏବେ ଦୀର୍ଘ 8 ମାସ ହେବ ରୋଜଗାରିଆ ରମେଶ ପରିବାର ପାଇଁ ବୋଝ ପାଲଟିଥିବା ବେଳେ ଦୁଇ ଦୁଇଟି ଛୁଆଙ୍କୁ ସମ୍ଭାଳିବା ସହ ସ୍ତ୍ରୀ ମଜୁରୀ କରି ଅତି ଦୟନୀୟ ଅବସ୍ଥାରେ ପରିବାର ଚଳାଉଛନ୍ତି। ଅନ୍ୟପଟେ ରମେଶଙ୍କୁ ରାସନ କାର୍ଡରେ 5 କେଜି ଚାଉଳ ମିଳୁଥିବା ବେଳେ ଅନ୍ୟ 3 ଜଣଙ୍କ ଆଧାର କାର୍ଡ ନଥିବାରୁ ରାସନ ମିଳିପାରୁନାହିଁ। ଘର ଓ ବିଜୁଳି ଆଲୁଅ କଥା ତ ଛାଡ଼ନ୍ତୁ, ଏ ଦୃଶ୍ୟ ହିଁ ସେ ସବୁକୁ ବୟାନ କରୁଛି। ଆମର ସାର୍ ଦାବି କ'ଣ, ଆମେ ପଡ଼ିଶା ଓଡ଼ିଶାରେ ରହିଛୁ ସାର୍, ସେ ଲୋକଟି ଯଦି ଭଲ ହେଇଥା ତା ପରିବାରକୁ ଚଳିବାର କ୍ଷମତା ତାର ରହନ୍ତା ସାର୍, ତେଣୁ ଏତିକି ଅନୁରୋଧ କରୁଛୁ ସେ କେମିତି ତାଙ୍କୁ ଟିକେ ସାହାଯ୍ୟ, ସରକାରୀ ସାହାଯ୍ୟ ଟିକେ ମିଳୁ। ତ ଯେଉଁ କହୁଛନ୍ତି ଅଣ୍ଟା ଫ୍ରାକ୍ଚର ହେଇଯାଇଛି, ଆମେ ଦେଖିବୁ ତାର ଡିଟେଲ କ'ଣ ହେଇଛି, ତାପରେ ଆମେ ରେଡ଼କ୍ରସ ଅଛି ଏବଂ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡ ଅଛି, ସେଥିରୁ ଆମେ ତାଙ୍କୁ ସାହାଯ୍ୟ କରିବୁ। ଏବଂ ତାଙ୍କୁ ରାସନ ଚାଉଳ ସାର ମିଳିପାରୁନି? ରାସନ ଚାଉଳ ଆମେ ଯୋଗାଇ ଦେବୁ, ଦେଖିବୁ କ'ଣ ପ୍ରୋବ୍ଲେମ ଅଛି ସେଥିରେ, ଆମେ ରାସନ ଚାଉଳ ଦେବାର କିଛି କୌଣସି ଅସୁବିଧା ନାହିଁ। ଆଉ ଘର ନାହିଁ, ଇଲେକ୍ଟ୍ରି ବି ନାହିଁ ତା ପାଖରେ? ଘର ପାଇଁ ଆମେ ପ୍ରାୟୋରିଟି ୱେଟିଂ ଲିଷ୍ଟ ଆମ ପାଖରେ ଅଛି ଅଲରେଡ଼ି, ତ ଯଦି ନାଁ ନଥିବ ଆମେ ତାକୁ ଆଡିସନାଲ ଏଣ୍ଟ୍ରି କରିବୁ, କିମ୍ବା ନହେଲେ ସେ ଘର ନିଶ୍ଚିତ ପାଇବ, ପ୍ରୋବ୍ଲେମ ନାହିଁ। ତେବେ ସରକାର ତୁରନ୍ତ ରମେଶଙ୍କ ପ୍ରତି ଦୃଷ୍ଟି ଦେଇ ସରକାରୀ ସ୍ତରରେ କିଛି ସହାୟତା ଯୋଗାଇ ଦେବାର ଜରୁରୀ ହୋଇପଡ଼ିଛି। ଅନୁଗୁଳ ଛେଣ୍ଡିପଦାରୁ ଭାଗିରଥୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସମସ୍ତ ରହିଛି ରାଜ୍ୟ ଦେଶ ଦୁନିଆର ତମାମ ଖରା ଜାଣିବେ ଦେଖୁଥାନ୍ତୁ ଅର୍ଗସ ନ୍ୟୁଜ। ନମସ୍କାର।